ସ୍ୱର୍ଗୀୟ ନବିଦାସ ନାୟକଙ୍କ ସ୍ମୃତିରେ ଏନ୍ଏନ୍ ମ୍ୟୁଜିକ୍ ଓ ଏମ୍ଏମ୍ ଜିଏମ୍ ମ୍ୟୁଜିକ୍ରେ ଇ ଗୀତ୍ କେ ମ୍ୟୁଜିକ୍ ଡାଇରେକ୍ସନ୍ କରିଛନ୍ ମୋର ପ୍ୟାରା ଭାଇ ନରେନ୍ଦ୍ର ଦୀପ ଓ ପ୍ରଡ୍ୟୁସର ହେଲେ ଅମିତ ଗାଣ୍ଠା ରାୟଗଡ଼ା ଓ ନୀଲାମ୍ବର ନାୟକ ରାୟପୁର। ଆଉ ଇ ଗୀତ୍ କେ ମୋର ସାଙ୍ଗେ ଗାଇଛନ୍ ମୋର ପ୍ୟାରା ଭାଇ ଖୁଟଲୁମୁଣ୍ଡା ନରେନ୍ଦ୍ର ଦୀପ। ଆଉ ଇ ଗୀତ୍ କେ ଲେଖିଛନ୍ ହିମେଶ ମିର୍ଦ୍ଧା ସଲଣ୍ଡି। ଆଉ ଏଥିରେ ସହଯୋଗ କରିଛନ୍ ବୈଶାଖୁ ଜାଲ, ଡୋଲାମଣି ତାଣ୍ଡି, ରମାକାନ୍ତ ଦାସ କଣ୍ଟାବାଞ୍ଜି, ମହାବୀର ରେସିଡେନ୍ସିର ଯେତେ ସିକ୍ୟୁରିଟି ଗାର୍ଡ ଟିମ୍। ଆଉ ବିଶେଷ ସହଯୋଗ କରିଛନ୍ ଚିନ୍ତା ସୁନା ଓ ବିଜେ ତାଣ୍ଡି ଓ ରାଜ ସୁନା ଓ ପ୍ରମୋଦ ମୁଣ୍ଡା। ଆଉ ସ୍ପେଶାଲ ଧନ୍ୟବାଦ ଆର୍ କେ ରକ୍ଷାର ମ୍ୟାନେଜର ଲକ୍ଷ୍ମଣ ନନ୍ଦ, ଯୁଗାନ୍ତ ଭାଇ, ଆଉ ଆମର ରଞ୍ଜନ ବାବୁ, ଆଉ ଖପ୍ରାଖୋଲ ବ୍ଲକର ବରରାମ ଭାଇ। ସବୁ କରୁଛେ ତୁମର ଯବାନି, ତୁମ ଦୁଇ ଦିନିଆ ଯବାନି ନେ ଧନ ମାରୁଛ କେତେ ଫୁଟାନି, ଆମେ ଜାଣି ଅଛୁ ତୁମେ ନାଇଁ ଜାଣି କରୁଛେ ତୁମର ଯବାନି।
জীবন জবানির বয়স বয়স আউ তুমি কেতে মরুথিস দুই দিনিয়া জবানি নে ধান মাদুচা কেতে ফুটানি আমি জানি অছু তুমি নাই জানি করুছে তোমার জবানি চালি কি বাজবানি বয়স বয়স ভাবতা।